ସାତ ଜନମର ସାଥୀ ହୋଇଛନ୍ତି ପରୀ ରାଘବ। ଉଦୟପୁରରେ ହେଲା ହାଇପ୍ରୋଫାଇଲ୍ ବିବାହ। ପରୀ ରାଘବଙ୍କ ବିବାହରେ କାହିଁକି ଆସିନଥିଲେ ସେଲିବ୍ରିଟି କି ରାଜନେତା? ପଡ଼ିଲା ହାତଗଣ୍ଠି। ସାତ ଜନମର ସାଥୀ ହୋଇଛନ୍ତି ପରୀ ରାଘବ। ଦୁହିଁଙ୍କ ବିବାହ ବହୁତ ଧୁମ୍ଧାମ୍ରେ ସରିଛି। ଏହି ଦୁହିଁଙ୍କ ଯୋଡ଼ିକୁ ସମସ୍ତେ ଖୁବ୍ ପ୍ରଶଂସା କରୁଛନ୍ତି। ହେଲେ ଏସବୁ ଭିତରେ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି କି ଏହି ହାଇପ୍ରୋଫାଇଲ୍ ମ୍ୟାରେଜ୍ରେ କୌଣସି ବଡ଼ ବଡ଼ ବଲିଉଡ୍ ତାରକା ଏବଂ ରାଜନେତା ଯୋଗଦେଇନଥିଲେ କାହିଁକି? ପରିଣୀତି ଚୋପ୍ରା ଏବଂ ରାଘବ ଚଡ୍ଡା ରାଜସ୍ଥାନର ଉଦୟପୁରରେ ସାତଫେରା ନେଇଥିଲେ, ଯେଉଁଥିରେ ପରିବାର ଏବଂ ଘନିଷ୍ଠ ବନ୍ଧୁମାନେ ଉପସ୍ଥିତ ଥିଲେ। ତାଙ୍କ ବିବାହରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବତ ମନ ମଧ୍ୟ ଯୋଗ ଦେଇଥିଲେ। ହେଲେ ଆସିନଥିଲେ ଅନ୍ୟ କୌଣସି ସେଲିବ୍ରିଟି ବା ରାଜନେତା। ପ୍ରକୃତରେ ବର୍ତ୍ତମାନ ଉଭୟଙ୍କ ବିବାହ ରିସେପ୍ସନ୍ ଅନୁଷ୍ଠିତ ହେବ। ନବବିବାହିତା ଦମ୍ପତି ଦୁଇଟି ସ୍ଥାନରେ ରିସେପ୍ସନ୍ କରିବେ। ସାଙ୍ଗମାନଙ୍କ ପାଇଁ ଦୁଇଟି ରିସେପ୍ସନ୍ ପ୍ରସ୍ତୁତ କରିଛନ୍ତି। କହିବାକୁ ଗଲେ ଦୁହେଁ ଦୁଇଟି ରିସେପ୍ସନ୍ର ଆୟୋଜନ କରିଛନ୍ତି, ଗୋଟିଏ ଦିଲ୍ଲୀରେ ଏବଂ ଅନ୍ୟଟି ମୁମ୍ବାଇରେ। ଦିଲ୍ଲୀର ରିସେପ୍ସନ୍ରେ ଅନେକ ରାଜନେତା ନଜର ଆସିବେ, ଯିଏ ରାଘବଙ୍କର ନିକଟତର। ସେହିପରି ମୁମ୍ବାଇରେ ପରିଣୀତି ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ବନ୍ଧୁମାନଙ୍କୁ ଆମନ୍ତ୍ରଣ କରିଛନ୍ତି। ଆଉ ମୁମ୍ବାଇ ରିସେପ୍ସନ୍ରେ ଅନେକ ବଡ଼ ବଡ଼ ତାରକାଙ୍କୁ ମଧ୍ୟ ଦେଖିବାକୁ ମିଳିବ। ରିସେପ୍ସନ୍ ପରେ ପରୀ ତାଙ୍କର ଆଗାମୀ ଚଳଚ୍ଚିତ୍ର ମିଶନ ରାନୀଗଞ୍ଜର ପ୍ରମୋସନ ଆରମ୍ଭ କରିପାରନ୍ତି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।